ଆଜ୍ଞା ଲୋକଙ୍କ କଥା କଣ କହିବି, ନିଜ ଘରେ ପଛେ ହଜାରେ ପ୍ରୋବ୍ଲେମ୍ ଥାଉ ଅନ୍ୟକୁ ଜଜ୍ କରିବାକୁ ନା କେବେ ପଛେଇବେନି। हेलो हाय नमस्कार जय जगन्नाथ समस्तଙ୍କୁ ୱେଲକମ୍ କରୁଛି ଆମର ଏକ ଫ୍ରେଶ୍ ମିନି ବ୍ଲଗ୍କୁ। ଏବେ ମର୍ଣ୍ଣିଂର ହେଇଛି 8ଟା, ଆମେ ଏବେ ଶୋଇକି ଉଠିଲୁ। ମୁଁ ଏଇଠି ଉଠିକି ଆମ୍ଲା ଜୁସ୍ ପିଇଲି। ଭିଡ଼ିଓ ଷ୍ଟାର୍ଟ କରିବା ଅଛି, ଡେଲି ଲାଇଫ୍ ସେୟାର କରିବି କ'ଣ କେମିତି କ'ଣ ଦିନଟା କେମିତି କ'ଣ ବିତିଲା। ଆମେ ମୋ ନିଜ ଲାଇଫ୍ ପାଇଁ ହିଁ ବଞ୍ଚୁଛୁ, ଆମେ ତମ ଲାଇଫ୍ ଏଣ୍ଟରଫାୟ କରୁନୁ। ଆଉ ଭିଡ଼ିଓକୁ ଜଜ୍ କରିବାକୁ ପୁଣି ତ 2 ସେକେଣ୍ଡ ବି ଲାଗିବନି। ସେ ଭିଡ଼ିଓ ବନେଇବାକୁ କେତେ ବି ଏଫର୍ଟ ଲାଗୁଛି ପଡ଼ୁଛି ବନେଇବାକୁ, ଯିଏ ବନଉଛି ତାକୁ ହିଁ ଜଣାଥିବ। କେବେ ବନାଅ ଜାଣିପାରିବ, କାହିଁକିନା ଡ୍ୟାନ୍ସ ସିଓ କି ତମେ କେବେ ବନେଇ ହିଁ ପାରିବନି। ଆଣ୍ଡ ଏ ଭିଡ଼ିଓ ବନେଇବାଟା ଇଟ୍ସ ମାଇ ପ୍ୟାସନ୍, ମୋତେ ଭଲ ଲାଗେ ଭିଡ଼ିଓ ବନେଇବାକୁ, ଏଡ଼ିଟିଂ କରିବାକୁ। ଆଣ୍ଡ ମୋ ପାଖରେ ସେ ସ୍କିଲ୍ ଅଛି ବନେଇବାକୁ, ଦ୍ୟାଟ୍ସ ୱାଇ ମୁଁ ବନଉଛି ଭିଡ଼ିଓ। ଆଣ୍ଡ ଆମକୁ କିଛି ଫରକ ବି ପଡ଼ିବନି ତାକୁ କାହା କଥାରେ। ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଣ୍ଡ ଯେଉଁମାନେ ନ କରୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବ୍ୟାଙ୍କରେ ଟିକେ କାମ ଥିଲା, ଯାଇଥିଲି, ଯାଇକି ଆସିକି ଗାଧେଇଲି, ଗାଧେଇକି ଫ୍ରେଶ ହେଲି, ହେଇକି ଖାଇବାକୁ ବସିଲି। ମୋ ମିସେସ୍ ବି ଖାଇଲେ ମୋ ସହ, ମିଶିକି ସବୁବେଳେ ଖାଇବା ଖାଉ। ଖାଇକି ମୁଁ ଟିକେ ରେଷ୍ଟ କଲି, ରେଷ୍ଟ କରିକି ବାହାରେ ମାର୍କେଟ ଟିକେ ଖାଇବାକୁ ଆଣିବା ଇଭିନିଂ ପାଇଁ। ଆଜି ମୋର ୱିକଲି ଅଫ୍ ଥିଲା, ମୁଁ ଆଜି ଦିନ ସାରା ପୁରା ଘରେ ଅଛି। ଏମିତି ବାହାରିଲି ମାର୍କେଟ ଯିବାକୁ। ଟାଇମ୍ ସେଇ 4:30 5ଟା ସମଥିଙ୍ଗ ଏମିତି କିଛି ହେଇଥିବ। ବାହାରିଲି ଯିବାକୁ। ଆସିଲି ମାର୍କେଟରୁ, ଆଣିଥିଲି ଗୁପଚୁପ ଆଉ ବରା, ଯାହାକି ଆମ ମିସେସଙ୍କର ଫେଭରାଇଟ୍। କହିଥିଲେ ଆଣିବାକୁ, ଖାଇବା 2 ଜଣଙ୍କ ଫିନିଶ କଲୁ। ତାପରେ ଡିନର ଟାଇମ୍ ହେଇଯାଇଥିଲା, ଆମେ ଡିନର କଲୁ। ଆଜିର ଭିଡ଼ିଓ କିଛି ଏମିତି ଥିଲା, ଦେଖାହେବା ନେକ୍ସଟ ମିନି ବ୍ଲଗରେ। ରହୁଛି ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି, ଆଣ୍ଡ କମେଣ୍ଟ ଅଲସୋ। ଜୟ ଜଗନ୍ନାଥ।